आज्ञा हे हेलो एठी क्यों पुलिस भाउज सॉरी पुलिस आज्ञा क्यों आगे पॉकेट रे हाथ पुरे चेकिंग कले ये किए कि पॉकेट रे हाथ पुरे चेकिंग सुना दुकान चोरी कर देले ना क्यों ये किए कि भाई कौन कर दिल कि मुहर तो पूरा छाड़ दि तीन टा झी पटिजे जमीती मुह रखी गोपाल हाँ तुम मुह तो जहाजे तीन चार झील पटिजे हो भाई बोधे कौट झी पी पटिया को जाते घर बोधे चोरी चारी कर पलि जाइ नाई बा आंके क्यों गोटे स्टेथो पकई डॉक्टर सर इो हस्पिटाल गज कपड़ा ना छुंची चोरी कर इमिता हीन काम कौन डॉक्टर सार आज्ञा मैंने करती ना गोटे कौन हो बोधे ये डॉक्टर सारा स्टेतो आ चोरी कर पलि तो ये चोर नुहे तो जान मुझे कौन पाई भावुची पूरा मामू भी आस पकेट चेकिंग कले ओहो मैंने पुलिस आज्ञा ना गोटे कौन हो बोधे मुझे बाहर को जाए बाहर ये तो आर भितर थाना हस्पिटाल भितर थाना मुझे बाहर को जाए लुक कौन एत गदाई चेती भाईना नमस्कार आपण किए रुद्र नारायण पाडी आ कोन करंती मु एडवोकेट अछि भद्रक अच्छा से जो चेकिंग काडू जंदी से कोन कोन घटना दिए कहले डॉक्टर बोले निजु परिचित थले दीदी अटके थले मध्य सिक्युरिटी गार्ड हम जे दीदी अछंदी से अटके थले मध्य से अटकिला नै से को क्यों कहि के भीतर उपस्थित ले जे पुलिस आ के नै गले से कहले सिंबलाइज कला जे मु डॉक्टर मु गायनी विहार डॉक्टर मु डॉक्टर आ से जो स्टेथोस्कोप पके थले दीदी के देखेले दीदी कहले बोधे नुआ जॉइन कर दीदी छाड़ी मझे मजे अटकाटी कर चोर मानते तो दीदी की पचारे थी पे पचारे जे आम मान ओटीपी कौटी अच्छी लेबर रूम कौटी अच्छी क्यों भाबुचंत ये नकली डाक्टर सबळे इडी पसचंदि ना क्यों आउटे कोन से कथा थले माने जो हमरो पेशेंट रूम सेटा को कथा दीदी से कथा कहले कहले ऊपर अछि ओ हमरो ओटीपी अछि जो ऑनलाइन सब रूम तळे अछि कथा दीदी भी कहिथिले अच्छा मतलब कथा कहले नकली डाक्टर बोले आपण किन जानले नकली प्रथम तो मोर संदेह थिला मु देखिन ता जो भात भाव देखिनि ता जो चेहरा देखिनि ता जो कथा शैली देखिनि मोर सस्पेंस भी थिला तथापि मुझे लक्ष्य कर उपर धरिक मकल डाक्टर प्रमाण हो गला ओहो अच्छा अच्छा आज्ञा ये हूँ भद्रक जिलार मुख्य चिकित्सालय माने गवर्नमेंट हॉस्पिटल बुझले एटि गवर्नमेंट हॉस्पिटल रे भी केलेंकारी है से पुणे डॉक्टर माने डुप्लिकेट डॉक्टर जय जगन्नाथ बंचा प्रभु हे प्रभु ये मन दाऊर मु बचाओ जी खाऊ खाऊ मारदेवे मैंने ए भाई से वॉचमैन सार कड़े गले ना ये सार नुहति दीदी हे प्रभु नानी आसु क्यों पाला कहल सार मुझे देख तेचड़ा काढ़ देखिए हाथ धरची सार बोधे पचरा पचरी करके धरिक नहीं क्यों बा सतर ना क्यों से किमी पशिला बा ठीक केमती पशिला मुझे कहमी से तो आगुरी मुझे देखी ना जानी भी के देखनी कि देखनी आज प्रथम थर पर मुझे घटना मु 13 वर्ष 14 वर्ष चाकरी हो गला किंतु आज गोटे एमती अघटन घटे आम के जानू मत कहले सी क्यों कही उपरूला किसुटा कहला मात्र तुम तो छाड़दल डॉक्टर अच्छी नुआ जॉइन कर क्यों मु डॉक्टर अच्छी डॉक्टर अच्छी नुआ जॉइन कर गायनिंग विभाग आउ जाऊँ कौटी ओटीटा मुझे तीन तालारे लेबर रूम कौटा मैं दी तालारे एट कह छाड़ एट आम छाड़ू मु नुआ जॉइन कर कहले भाई सीडीओ सर तांके धरि कि नै गेले अच्छा सीडीओ सर किंत जानले तांके डुप्लीकेट डॉक्टर बोली हां बा तांके सीडीओ म जानि पारिबे ना का मुडी सीडीओ सर अछन ना मुडी तांके ऑफिस आउ जी सर प्रणाम क्यों केडे कथा हे गला ए उडे जिल्ला हॉस्पिटल एठी डुप्लीकेट डॉक्टर पसि गेले आपण कि जानले नै मु गायनेकवाड विजिट करबे जाइथिली आज विथ हमर डीएमएमएस आउ हॉस्पिटल मैनेजर सहित सेठ फेर बेलू स्टेयर केस देख ली लोकटी गोटे स्टेथ धरिकी जाऊला तेनाली पचारि तुम किए कहीं स्टेथ धरिक जाऊ से कहला मुझे स्टेथटा जन को देवाई जाऊँ मुझे धरल क्या देवु देखा दब मुझे देखा चल जापर आ किसी कही पारानी तेणु मुझे पुलिस डाक देली का गोटे स्टेथ धरिक जड़े लोक जाऊँगी जार आम स्टाफ नुह कि आम डाक्तर नुहतं
ତେଣୁ ତାର କିଛି ଗୋଟେ ଖରାପ ଉଦ୍ଦେଶ୍ୟ ଥିବ ବୋଲି ଭାବିକି ମୁଁ ତାକୁ ପୋଲିସରେ ଖବର ଦେଇଥିଲି। ଆଚ୍ଛା ମତେ କହିଲେ ଟିକେ ଆଜ୍ଞା, ଏର ଯୋଉ ଡୁପ୍ଲିକେଟ୍ ଡକ୍ଟର ହସ୍ପିଟାଲକୁ ଆଉଛନ୍ତି, ପୁଣି କହୁଛନ୍ତି କି ଗାଇନିକି ୱାର୍ଡ ସ୍ପେସିଫିକ ଯିବେ, ମନ୍ଦ ଉଦ୍ଦେଶ୍ୟ ନେଇକି ଆଇଥିଲେ କିଏ? କ'ଣ ହେଇପାରେ, ଜଣେ କାହିଁକି ସ୍ଟେଥୋ ଧରିକି ଯିବ ଯଦି ନିଜେ ଡାକ୍ତର ନୁହେଁ କି ଆମର ଷ୍ଟାଫ୍ ନୁହେଁ? ଆଜ୍ଞା ମତେ ଗୋଟେ କଥା କହିଲେ, ଏ ଯୋଉ ଆପଣ ଯୋଉ ଡକ୍ଟର ମାନେ ସବୁ ଅଛନ୍ତି, ତାଙ୍କର ତ ଗୋଟେ ଆଇ କାର୍ଡ଼ ଥିବ, ଇଏ କ'ଣ ଆଇ କାର୍ଡ଼ ପକେଇଥିଲେ? ସେମ୍ ଟୁ ସେମ୍ ଯୋଉଟା କି ଜାଣିପାରିଲେନି ୱାଚମ୍ୟାନ୍ ଭାଉଜ ଛାଡ଼ିଦେଲେ? ସବୁ ଡାକ୍ତରଙ୍କୁ ଏବଂ ଷ୍ଟାଫ୍ଙ୍କୁ ଆଇ କାର୍ଡ଼ ଦିଆହେଇଛି। ଓହୋ, ତା ପାଖରେ ଡୁପ୍ଲିକେଟ୍ ଥିବ? ଆଚ୍ଛା ଆଚ୍ଛା। ନାଇଁ, ଆଇ କାର୍ଡ଼ ତ ଆମର ଆଇ କାର୍ଡ଼ ଅଲଗା ନା, ଆମର ଆଇ କାର୍ଡ଼ରେ ଆମର ଷ୍ଟାମ୍ପ ଅଛି, ଆମର ସିଗ୍ନେଚର୍ ଅଛି, ସେ ଆଇ କାର୍ଡ଼ କ'ଣ ସେ ଆମର ହାଇ କାର୍ଡ଼ କ'ଣ ତା ପାଖରେ ଅଛି? ଆରେ ସାର୍, ସେ ତ କାର୍ଡ଼ ଧରିଛନ୍ତି। ସେ ଆଇ କାର୍ଡ଼ କ'ଣ ସେ ଆମର ହାଇ କାର୍ଡ଼ କ'ଣ ତା ପାଖରେ ଅଛି? ସେ ଆଇ କାର୍ଡ଼ ଯାହା ଗୋଟେ ରଖିଥିବ, ମୁଁ ତ ଦେଖିନି ସେଇଟା। ଆମେ ତ ମୁଁ ପଚାରିଲି ତ କ'ଣ ତୋର ଆଇ କାର୍ଡ଼ ଅଛି ନା, ସେ କିଛି ଦେଖେଇ ପାରିଲାନି, କହିଲା ମୋ ପାଖରେ କିଛି ନାହିଁ। ସେ ଆଇ କାର୍ଡ଼ କ'ଣ ସେ ଆମର ହାଇ କାର୍ଡ଼ କ'ଣ ତା ପାଖରେ ଅଛି? ସେ ଆଇ କାର୍ଡ଼ ଯାହା ଗୋଟେ ରଖିଥିବ, ମୁଁ ତ ଦେଖିନି ସେଇଟା। ଆମେ ତ ମୁଁ ପଚାରିଲି ତ କ'ଣ ତୋର ଆଇ କାର୍ଡ଼ ଅଛି ନା, ସେ କିଛି ଦେଖେଇ ପାରିଲାନି, କହିଲା ମୋ ପାଖରେ କିଛି ନାହିଁ। ଆଜ୍ଞା, ଯୋଉ ହସ୍ପିଟାଲରେ ନକଲି ଡକ୍ଟର ଫର୍ଷ୍ଟ ଟାଇମ୍ ନା, ଆଗରୁ ବି କେବେ ଆଇଥିଲେ ବା? ନାଇଁ, ମୁଁ ତ ପ୍ରଥମେ ଦେଖିଲି ଏଇଟା। ମୁଁ ତ ଆଗରୁ କେତେ ଥର ଯାଇଛି ହସ୍ପିଟାଲ, ପ୍ରାୟ ସବୁବେଳେ ମୁଁ ଯାଏ ଭିଜିଟ୍ କରିବା ପାଇଁ ୱାର୍ଡ଼ରେ, ମୁଁ କେବେ ଦେଖିନି। କେଉଁଟା ଆପଣ ଏମିତି ଦେଖିଲେ ଯେ ଆପଣ ଭାବିଲେ ତାଙ୍କେ ନକଲି ଡକ୍ଟର ବୋଇଲେ? ଖାଲି ଆମେ ଯେହେତୁ ସେ ଗୋଟେ ସ୍ଟେଥୋ ଧରି ଯାଉଥିଲା, ତେଣୁ ଆମେ ଭାବିଲୁ ସେ କାଳେ କିଛି ଗୋଟେ ତା'ର ଖରାପ ଉଦ୍ଦେଶ୍ୟ ଥିବ, ନହେଲେ ଆଉ କିଛି ନାହିଁ। ନହେଲେ ଆମେ ଜାଣିପାରିବାନି କି ଯାଉଛି କ'ଣ କରୁଛି, ତା'ର ପେସେଣ୍ଟ ଆଟେଣ୍ଡେଣ୍ଟ ହିସାବରେ ବି ଜଣେ ଯାଇପାରୁଥାଇପାରେ। ହଁ ହେ ଭାଇ, ଓ ଠିକ୍ ଧରିଛନ୍ତି। ଆଉ ଆପଣ ତ ସବୁ ଡାକ୍ତର ଆଜ୍ଞାଙ୍କୁ ଜାଣିଥିବେ, ଇଏ କେଉଁ ଡାକ୍ତର ଆଜ୍ଞାଙ୍କୁ ଦେବାକୁ ଯାଉଛନ୍ତି? ଠିକ୍ କଲେ ଆପଣ, ପୁରା ପୁରା ବଢ଼ିଆ ବୁଦ୍ଧି ଲଗେଇ ଦେଇଛନ୍ତି ଆଜ୍ଞା। ଯାଉ, ଆପଣ ପାଠ ପଢ଼ିକି ସତରେ ଆଜି ପୁରା ଆପଣ ବୁଦ୍ଧି ଦେଖେଇଲେ। ତାପରେ କ'ଣ ହେଲା? ଆଉ ସେ ଆମେ ତାପରେ ସେକ୍ୟୁରିଟିକୁ ପଚାରିଲୁ ତ କେମିତି ତାକୁ ଛାଡ଼ିଦେଲୁ, ସେ କହିଲା ନାଇଁ ମୁଁ ଏ ସ୍ଟେଥୋଟା ଦେବା ପାଇଁ ଯାଉଛି। ତେଣୁ ସେ ଭାବିଲା କାହା ଡାକ୍ତରଙ୍କର କିଏ ଚିହ୍ନା ପରିଚୟ ହେଇଥିବ, ସେଥିପାଇଁ ସେ ସେକ୍ୟୁରିଟି ଛାଡ଼ିନଲୁ। ସେକ୍ୟୁରିଟି ବି ଛାଡ଼ିନୁ ଥାନା ଗାଇନି ୱାର୍ଡ଼କୁ, ଆମେ ପ୍ରାୟ ମେଲ୍ ଲୋକଙ୍କୁ ଛଡ଼ାଯାଇନି। ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ, ସବୁ ଠିକ୍ ଅଛି ଆଜ୍ଞା, ଆପଣ ଧରିଦେଲେ, ଯଦି ଆପଣ ଏବେ ନ ଆସିଥାନ୍ତେ ଆଉ କିଏ ଥାନ୍ତେ? ସେ ଏମିତି ତୁଚ୍ଛା ମିଛ କଥା କହି ପଶିଥାନ୍ତେ, ଏମିତି ଆଉ ଥରେ ପଶିବେନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏ ବାବଦରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଆମେ ଏଇ ଯେଉଁ ଆଇ କାର୍ଡ଼ଟାକୁ ଟିକେ କଡ଼ାକଡ଼ି କରିବା, ସମସ୍ତେ ଆଇ କାର୍ଡ଼ ଧରିଯିବେ। ଯଦି କୌଣସି ସେକ୍ୟୁରିଟିର ଯଦି ଡାଉଟ୍ ହୁଏ, ସେ ଆଇ କାର୍ଡ଼ ମାଗିବ, ନହେଲେ ତାଙ୍କୁ ଆଲାଉ କରିବାନି ଭିତରକୁ। ଆମେ ଏବେ ସେକ୍ୟୁରିଟି ବି ବଢ଼େଇ ଦେଉଛୁ, ଆଗରୁ କମ୍ ସେକ୍ୟୁରିଟି ଥିଲେ, ଏବେ ଆଜିଠୁ ଆମେ ତାର ସେକ୍ୟୁରିଟି ଆହୁରି ଅଧିକା କରିବୁ, ଡବଲ ହେଇଯିବୁ, ଯେତିକି ବର୍ତ୍ତମାନ ଅଛନ୍ତି ତାର ଡବଲ ହେବ। ଆଜ୍ଞା ଠିକ୍ କଥା, ଆପଣ ସିକ୍ୟୁରିଟି ବଢ଼େଇ ଦିଅନ୍ତୁ, ଆହୁରି ବଢ଼େଇ ଦିଅନ୍ତୁ, କଡ଼ା ସୁରକ୍ଷାରେ ରଖନ୍ତୁ। କ'ଣ ପାଇଁ ଏଠି ଯେତେବେଳେ ଡୁପ୍ଲିକେଟ୍ ଡକ୍ଟର ପଶି ଯାଉଛନ୍ତି, ଆଉ କ'ଣ କରିବେ କୁହନ୍ତୁ? ହେ ପ୍ରଭୁ! ଆଜ୍ଞା ଆଗରୁ ଆଜ୍ଞା ଦେଖିଥିଲେ ତୁଚ୍ଛା ମିଛ, ନା ଡାକ୍ତର, ଡାକ୍ତରର ଡି ଅକ୍ଷର ନାହିଁ, ତାଙ୍କେ କ୍ଲିନିକ୍ ଖୋଲିକି ବସି ପଡ଼ୁଛନ୍ତି, ବୁଝିପାରିଲେ? ମିଛ କହିକି ଏତେ ଇଞ୍ଜେକ୍ସନ୍ ଔଷଧ ଆଜ୍ଞା ଦେଇ ପକାଉଛନ୍ତି, ବୁଝିପାରିଲେ? ସେଇଟା ଆଜ୍ଞା ତାଙ୍କେ ତାଙ୍କ ଘରେ କରୁଥିଲେ, ଏବେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ। ଆଉ ବଞ୍ଚି ହେବନି ମାନେ ମାରିଦେବେ, ଆଉ ଟୋଟାଲରେ ମାରିଦେବେ। ଆଜ୍ଞା ମୁଁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରୁଛି, ଦୟାକରିକି ଯେଉଁ ଅବସ୍ଥା ଆମ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଏବେ ଅଛି, ଆପଣମାନେ ଅଳ୍ପ ବହୁତ ସମସ୍ତେ ସବୁ କଥା ଜାଣିଛନ୍ତି, ଆଉ ୟା ପରେ ଯେତେବେଳେ ଏମାନେ ଗୋଟେ ଗୋଟେ ଆକା ଏଇ କାଣ୍ଡ କାରଖାନା କରୁଛନ୍ତି, ବିଶ୍ୱାସ କରିବେ ହାର୍ଟ ବିଟ୍ 72-78 ହେଇଯାଉଛି। ପ୍ଲିଜ୍ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ବାବଦରେ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଏ ବାବଦରେ ଟିକେ ଜାଗ୍ରତ ରହିକି ଏସବୁର ସିଷ୍ଟମେଟିକରେ ପକାନ୍ତୁ, ନହେଲେ କେତେବେଳେ ଯେ ହସ୍ପିଟାଲରେ ଖରାପ କିଛି ନ ଘଟିଯିବ, ଏର ଗ୍ୟାରେଣ୍ଟି କେହି ଦେଇପାରିବେନି। ଆଜ୍ଞା ୟାର ଗ୍ୟାରେଣ୍ଟି ସିନା କେହି ଦେଇପାରିବେନି, ହେଲେ ଆମ ସରକାର ଚାହିଁଲେ ସବୁ କରିପାରିବେ। ଆଶା କରୁଛି ସରକାର ଏ ବାବଦରେ ପଦକ୍ଷେପ ନେବେ, କିନ୍ତୁ ଆପଣଙ୍କୁ ବି ପଦକ୍ଷେପ ନେବାକୁ ପଡ଼ିବ। ଯଦି ଆପଣମାନଙ୍କର ସଂସ୍ପର୍ଶରେ ଏମିତି କିଛି ଘଟଣା ହେଉଛି, ତାହେଲେ ଆପଣ ଚାହୁଁଛନ୍ତି ମୋ ଜରିଆରେ ସମସ୍ତଙ୍କ ଆଖି ସାମ୍ନାକୁ ଆଉ ତାଇଁରେ ଆପଣମାନେ କ'ଣ କରିବେ, ନିଜ ଦୂରଭାଷରେ ଭିଡ଼ିଓଟା କାଢ଼ିବେ, ଆଉ ସେ ଭିଡ଼ିଓଟାକୁ ମୋର ହ୍ୱାଟ୍ସଆପ୍ରେ ପଠାଇଦେବେ। ମୋର ହ୍ୱାଟ୍ସଆପ୍ର ନମ୍ବର ହେଉଛି 8093954141। ପକ୍କା ଭିଡ଼ିଓ ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର। ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।